କାଠୁରିଆ ଅତି ଦରିଦ୍ର ଥିଲା। ଦିଓଳି ଦୁଇ ମୁଠା ଖାଇବା ନିମନ୍ତେ ଏକମାତ୍ର ମାଧ୍ୟମ ଥିଲା କାଠ କାଟି ବିକ୍ରି କରିବା। ପ୍ରତ୍ୟହ ଜଙ୍ଗଲକୁ ଯାଇ କିଛି କାଠ ସଂଗ୍ରହ କରି ଏହାକୁ ବିକ୍ରି କରି ଦୁଃଖୀ କଷ୍ଟେ ଚଳୁଥିଲା। କାଠୁରିଆ ଗରିବ ଥିଲେ ମଧ୍ୟ ସତ୍ୟବାଦୀ ଥିଲା ତାର ଭୂଷଣ। ଅନ୍ୟର ସମ୍ପଦ ପ୍ରତି ତିଳେ ବି ନଥିଲା ଲୋଭ। ନିଜର ସ୍ଥିତିକୁ ନେଇ କେବେ ବି ଦୁଃଖ ନଥିଲା। ବରଂ ଈଶ୍ୱର ତାକୁ ପରିଶ୍ରମ କରି ଖଟି ଖାଇବା ନିମନ୍ତେ ସାମର୍ଥ୍ୟ ଦେଇଥିବାରୁ ତାଙ୍କୁ ପ୍ରତ୍ୟହ କୃତଜ୍ଞତା ଜଣାଉଥିଲା। ସେଦିନ ନଦୀ ତଟରେ ଥିବା ଏକ ଗଛରେ ଚଢ଼ି ଡାଳ କାଟୁଥିଲା। ଦୁର୍ଭାଗ୍ୟବଶତଃ କାଠ ଆଣୁଥିବା ସମୟରେ କୁରାଢ଼ୀଟି ହାତରୁ ଖସିଯାଇ ନଈର ଗଭୀର ପାଣିରେ ପଡ଼ିଯାଇଥିଲା। କୁରାଢ଼ୀଟି ଉଦ୍ଧାର କରିବା ସମ୍ଭବପର ନଥିଲା। ଏଣେ ପରିବାର ଚଳାଇବା ନିମନ୍ତେ ସେହି କୁରାଢ଼ୀଟି ହିଁ ଏକମାତ୍ର ମାଧ୍ୟମ ଥିଲା। ଏବେ ତାହା ଜଳ ସମାଧି ନେବାରୁ ଆଗାମୀ ଦିନରେ କିପରି ଜୀବିକା ନିର୍ବାହ କରିବ ସେ କଥା ଭାବି ଚତୁର୍ଦ୍ଦିଗ ଅନ୍ଧାର ଦିଶିଲା। ମ୍ରିୟମାଣ ହୋଇ ଗଛ ଉପରୁ ତଳକୁ ଓହ୍ଲାଇ ଆସିଲା। ଏକମାତ୍ର ସମ୍ବଳ କୁରାଢ଼ୀଟିକୁ ହରାଇ କାଠୁରିଆ ଦୁଃଖରେ କାନ୍ଦିବାକୁ ଲାଗିଲା। ଏହି ସମୟରେ ଦେଖିଲେ ଆକସ୍ମିକ ଭାବରେ ଜଣେ ଦିବ୍ୟ ପୁରୁଷ କାହୁଁ ଆସି ତାଙ୍କ ସମ୍ମୁଖରେ ଠିଆ ହୋଇଗଲେ। ଦିବ୍ୟ ପୁରୁଷ କାଠୁରିଆ ଉଦ୍ଦେଶ୍ୟରେ କହିଥିଲେ, ମୁଁ ବରୁଣ ଦେବ, ତୁମକୁ ତୁମର ହଜିଲା ଧନ ଫେରାଇ ଦେବି, ଏବେ ତୁମେ ଶୋକ କରିବା ବନ୍ଦ କର। ଏହା କହି ବରୁଣ ଦେବତା ଜଳରେ ବୁଡ଼ି ଯେଉଁ କୁରାଢ଼ୀଟି ବାହାର କରିଥିଲେ ତାହା ଥିଲା ଚାନ୍ଦିର। ପଚାରିବାରୁ କାଠୁରିଆ ଏହା ତାର ନୁହେଁ ବୋଲି କହିଥିଲା। ଏଥର ପୁନଃ ପାଣିରୁ ଯେଉଁ କୁରାଢ଼ୀଟି ଆଣିଥିଲେ ତାହା ଥିଲା ସ୍ୱର୍ଣ୍ଣ। ସତ୍ୟବାଦୀ କାଠୁରିଆ ଏଥର ମଧ୍ୟ ନାସ୍ତି କରିଥିଲେ। ଶେଷରେ ବରୁଣ ଦେବତା ଲୁହାର କୁରାଢ଼ୀଟି ଆଣିବାରୁ କାଠୁରିଆ ଏହି କୁରାଢ଼ୀଟି ତାର ବୋଲି କହିଥିଲା। ବୃଦ୍ଧ ଗରିବ କାଠୁରିଆ ଠାରେ ଏଭଳି ଅଦ୍ଭୁତପୂର୍ବ ସତ୍ୟବାଦିତା, ନିର୍ଲୋଭ ଭାବ, ସାଧୁତା, ସଚ୍ଚୋଟତା ଲକ୍ଷ୍ୟ କରି ବରୁଣ ଦେବତା କହିଥିଲେ, ବସ, ତୁମର ଏହି ସଚ୍ଚୋଟ ପଣିଆ ଦେଖି ମୁଁ ଅତି ପ୍ରସନ୍ନ। ତୁମେ ତୁମ କୁରାଢ଼ୀ ସହ ଅନ୍ୟ ଦୁଇଟି କୁରାଢ଼ୀ ମଧ୍ୟ ନେଇଯାଅ, ଖୁସିରେ ଜୀବନଯାପନ କର। ଏହା କହି ବରୁଣ ଦେବ ଅନ୍ତର୍ହିତ ହୋଇଯାଇଥିଲେ। ଘରକୁ ଆସିବା ମାତ୍ରେ ପତ୍ନୀଙ୍କୁ ସକଳ କଥା କହିଥିଲା କାଠୁରିଆ। ପତ୍ନୀ କିନ୍ତୁ ବିପରୀତ ସ୍ୱଭାବର ଥିଲେ। ବୁଝାଇ ଦେଇଥିଲେ, ତୁମର କଷ୍ଟ ଦେଖି ଠାକୁର ପ୍ରସନ୍ନ ହୋଇଛନ୍ତି, ଆଉ ଗୋଟିଏ ଦୁଇଟି ଏମିତିକା କୁରାଢ଼ୀ ମାଗିଲେ ସେ ନିଶ୍ଚୟ ଦେବେ। ଏତେ ଦିନ ଯାଏ ନିର୍ଲୋଭ ଥିବା ଓ ପରିଶ୍ରମ ମାଧ୍ୟମରେ ଜୀବିକା ଅର୍ଜନ କରୁଥିବା କାଠୁରିଆର ବୁଦ୍ଧିଭ୍ରଷ୍ଟ ହୋଇଯାଇଥିଲା। ପରଦିନ ସେହି ଗଛ ଉପରେ ଚଢ଼ି କାଠ କାଟିବା ବାହାନାରେ ଜାଣି ଜାଣି କୁରାଢ଼ୀଟି ପାଣିରେ ପକାଇ ଦେଇଥିଲା। ତଳକୁ ଆସି ମୁଣ୍ଡରେ ହାତ ଦେଇ ବସିଥିଲା, କେତେବେଳେ ଦେବପୁରୁଷ ଉଭା ହେବେ, ହେଲେ ସେଭଳି କିଛି ହୋଇନଥିଲା। ଦୀର୍ଘ ପ୍ରତୀକ୍ଷା ପରେ କାଠୁରିଆ ଜାଣିପାରିଥିଲା ଯେ ଦେବତା ତାର ଆଚରଣରେ କ୍ଷୁବ୍ଧ ହୋଇଛନ୍ତି। ଏହିଭଳି ଚିନ୍ତା କରୁଥିବା ବେଳେ ଦୈବବାଣୀ ଶୁଣିବାକୁ ପାଇଥିଲା, ରେ ମୂର୍ଖ, ତୋର ଦୁଃଖ ନିର୍ଲୋଭ ପଣିଆ ଦେଖି ମୋର ଦୟା ହୋଇଥିଲା, ହେଲେ ଏବେ ତୋର ଚତୁର ପଣିଆ ଲୋଭ ଦେଖି ମୁଁ ଜାଣିପାରୁଛି ମୋର ଦାନ ଅପାତ୍ର ଦାନ, ତେଣୁ ମୁଁ ଏହା ଫେରାଇ ନେଉଛି। ଏହା ଶୁଣିବା ପରେ ନିଜର ସାଧନ ଲୋହ କୁରାଢ଼ୀ ସହ ଲୋଭର ହେତୁ ଅନ୍ୟ ଦୁଇଟି କୁରାଢ଼ୀ ଚାଲିଯିବା ଶୁଣି ବହୁତ ପଶ୍ଚାତ୍ତାପ କରି ଭାଗ୍ୟକୁ ନିନ୍ଦିଥିଲା କାଠୁରିଆ।